ପଲ୍ଲାରେ ହାତୀ ଆତଙ୍କ ଗାଁ ମୁଣ୍ଡ ଗହିରାରେ ଦନ୍ତା ଦଳିଦେଲା ଶ୍ରମିକଙ୍କୁ କ୍ଷତ ବିକ୍ଷତ ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କଲା ବନ ବିଭାଗ ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ କୟଥ ପଲ୍ଲା ଗ୍ରାମରେ ଗୁରୁତର ଶ୍ରମିକଙ୍କ ନାମ ଦିଲୀପ କୁମାର ବେହେରା ବୟସ 40 ବର୍ଷ ଆଜି ଭୋର ସମୟରେ ଦିଲୀପ କୁମାର ବେହେରା ଗ୍ରାମ ନିକଟସ୍ଥ କ୍ରସରରେ କାମ କରିବା ପାଇଁ ଘରୁ ଖାଦ୍ୟ ଟିଫିନ ନେଇ ତରବର ହୋଇ ଘରୁ ବାହାରି ପଡିଥିଲେ କ୍ରସରକୁ ଯିବା ପାଇଁ ସର୍ଟକଟ ରାସ୍ତା ବାଛି ଗହିର ବିଲରେ ଚାଲି ଚାଲି ଯାଉଥିଲେ ଚାଲି ଚାଲି ଯାଉଥିବା ବେଳେ ଗୋଟିଏ ଗୋଠ ଛଡା ଦନ୍ତା ହଠାତ୍ ଆମ୍ବତଟାରୁ ବାହାରି ଆସି ଦିଲୀପକୁ ଶୁଣ୍ଢରେ ଟେକି ନେଇଥିଲା ଶୁଣ୍ଢରେ ଦିଲୀପକୁ ଧରି ଦନ୍ତାଟି ଗୋଡରେ ଦଳି ଦେଇଥିଲା ହାତୀ ପଛେ ପଛେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହୋ ହଲ୍ଲା କରିବାରୁ ଦନ୍ତାଟି ଦିଲୀପକୁ ଛାଡି ଦେଇ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଛି ବନ କର୍ମଚାରୀମାନେ ଦିଲୀପକୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଟାଙ୍ଗି ରେଞ୍ଜର ଫରେଷ୍ଟର ଗୋଲସତ ସେଠି ନାଚୁନି ଫରେଷ୍ଟର ମୋହନ ଦେହୁଡି ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ସାହୁ ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ ବନ କର୍ମଚାରୀମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ଜୀବନ ବଞ୍ଚିଯାଇଛି ଟାଙ୍ଗି ଖୋର୍ଦ୍ଧାରୁ କମଲ ଲୋଚନ ପାଇଁ ଏକ ରିପୋର୍ଟ ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।